ନମସ୍କାର, ମୁଁ ସୁରଭି। ମୁଁ ଆପଣ ସମସ୍ତଙ୍କୁ ସେଫ୍ ମଦର ମୋ ରୋଷେଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, ଆଗକୁ ରାକ୍ଷୀ ଆସୁଅଛି। ରାକ୍ଷୀ ପାଇଁ ସ୍ପେଶିଆଲ ମୁଁ ନେଇକି ଆସିଛି କାଜୁ କତଲିର ରେସିପି। ଚାଲନ୍ତୁ ଦେଖିବା, ଏହି କାଜୁ କତଲି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ଗୋଟିଏ ବଡ଼ ବୋଲ୍ରେ ଚିନାବାଦାମ ନେଇଯାଇଛି। ତାହାକୁ ଭାଜି ତା'ର ଚୋପା କାଢ଼ି ମୁଁ ନେଇଯାଇଛି। ଗିନାଟି ନେଇଯାଇଛି। ଏହି କାଜୁ 30ରୁ 40ଟା କାଜୁ ହେବ। ଚିନି ଗୋଟିଏ ଗିନା, ଘିଅ ଗୋଟିଏ ସ୍ପୁନ୍ ନେଇଯାଇଛି। ମୁଁ ଏବେ ଏଠି ଗୋଟିଏ ଜାର୍ ନେଇଗଲି। ସେଥିରେ କାଜୁ ଆଉ ଚିନାବାଦାମକୁ ମିକ୍ସ କରିକିରି ଗ୍ରାଇଣ୍ଡିଙ୍ଗ କରିଦେବି। ଏହି ମିକ୍ସଚରକୁ ଧୀରେ ଧୀରେ ଗ୍ରାଇଣ୍ଡିଙ୍ଗ କରିବା, ନହେଲେ ଏହାର ମିଶ୍ରଣ ବନିପାରିବନି ଠିକ୍ସେ, ଖଦଡ଼ା ରହିଯିବ। ଏବେ ଏହି ମିକ୍ସଚରକୁ ମୁଁ ଷ୍ଟ୍ରେନରକୁ ଢାଳି ଦେଇଛି। ଷ୍ଟ୍ରେନର ସାହାଯ୍ୟରେ ଆମେ ଏହାକୁ ଛାଣି ନେବା। ସେଥିରେ ଯାହା ଖଦଡ଼ା ଅଂଶ ଥିବ, ସବୁ ବାହାରି ପଡ଼ିବ। ଏବେ ଦେଖନ୍ତୁ, ମୋର ଏଗୁଡ଼ାକ ବନିକିରି ତୈୟାର ହେଇଯାଇଛି। ଏବେ ଚାଲନ୍ତୁ ଯିବା। ଗ୍ୟାସ୍କୁ ଲଗେଇଦେଲି, ସେଥିରେ ଗୋଟିଏ କଢ଼େଇ ବସେଇଦେଲି। ଏବେ ମୁଁ କଢ଼େଇରେ ଚିନିକୁ ଦେଇଦେବି। ମୁଁ ଏବେ ସେଥିରେ କିଛି ପାଣି ନେବି, ଯାହାକି ଚିନି ଯେତିକି ପାଣି ନେବି, ମୁଁ ଚିନି ମିଞ୍ଜିବା ପାଇଁ ପାଣି ନେବି। ଚିନିକୁ ପାଣିରେ ଭଲ ଭାବେ ଚଲେଇ ଦେବି। ମୁଁ ଅମୁଲ ପାଉଡ଼ର କହିବା ପାଇଁ ଭୁଲି ଯାଇଥିଲି। ମୁଁ ଏଥିରେ କିଛି ଅମୁଲ ପାଉଡ଼ର ନେଇନେବି। ମୁଁ ଏଠି ଅମୁଲର ଅମୁଲ ପାଉଡ଼ର ନେଇଛି। ଆପଣ ଚାହିଁଲେ କେଉଁ କମ୍ପାନୀ ନେଇପାରିବେ, କେଉଁ କମ୍ପାନୀର ବି ଅମୁଲ ପାଉଡ଼ର ନେଇପାରିବେ। ଅମୁଲକୁ ଏଥିରେ ଭଲ ଭାବେ ମିକ୍ସ କରିବେ, ନହେଲେ ଲମ୍ପସ୍ ରହିଯିବ। ମୁଁ ଏବେ ଏଥିରେ କାଜୁକୁ ଦେଇଦେବି। କାଜୁକୁ ଦେଲା ଟାଇମ୍ରେ ଆପଣ ଗ୍ୟାସ୍କୁ ସ୍ଲୋ କରି ରଖିବେ। କାଜୁ ଆଉ ଚିନାବାଦାମ ଏବେ ଭଲ ଭାବେ ମିକ୍ସ ହେଇସାରିଛି। ଏହି ମିଶ୍ରଣକୁ ଆମେ ଭଲ ଭାବରେ ମିକ୍ସ କରିବା, ନହେଲେ ତଳପଟୁ ଲାଗିଯିବ। ଏବେ ଦେଖନ୍ତୁ, ଏଇ ଜିନିଷଟା ଏବେ ମୋଟା ହୋଇ ଆସିଲାଣି। ଏଥିରେ ଟିକେ ଘିଅ ଦେଇଦେବା। ଘିଅ ଦେଇ ଭଲ ଭାବେ ଏହାକୁ ଚଲେଇ ଦେବା। ଏବେ ଦେଖନ୍ତୁ, ଏହା ବନି ସାରିଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ଏଠି ଗୋଟିଏ ପେପର ସିଟ୍ ନେଇଯାଇଛି। ଏହାକୁ ଭଲ ଭାବେ ଓଦା କନାରେ ସଫା କରିଦେଇଛି। ଏବେ ସେଥିରେ ଟିକେ ଘିଅ ଲଗେଇଦେବି। ଏହି ମିଶ୍ରଣକୁ ସେ ପ୍ଲାଷ୍ଟିକ୍ ପେପରରେ କାଢ଼ିଦେବା। ଏବେ ଦେଖନ୍ତୁ, ମୁଁ ଏହି ପେପରରେ ଏହି କାଜୁ କତଲିର କାଢ଼ି ଦେଇଛି। ଏବେ ଏହାକୁ ମୁଁ ଏପଟ ସେପଟ କରିଦେବି। ଏହି କାଜୁ କତଲିକୁ ଟିକେ ଗରମରେ ହିଁ କରିହେବ। ଥଣ୍ଡା ହେଇଗଲେ ଏହି ଭଲ ଭାବେ ହେଇପାରିବନି। ଏବେ ମୁଁ ଏହାକୁ 5 ମିନିଟ୍ ପାଇଁ ଛାଡ଼ିଦେବି ସେଟ୍ ହେବା ପାଇଁ। ଏବେ ଦେଖନ୍ତୁ, ମୋର କାଜୁ କତଲି ବନିକି ତୈୟାର ହେଇଯାଇଛି। ମୁଁ ଏବେ ଏହାକୁ କାଟିଦେବି। ଆପଣମାନଙ୍କୁ ଯଦି ମୋର ଆଜିର ଏଇ କାଜୁ କତଲିର ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଧନ୍ୟବାଦ।